ନମସ୍କାର, ମୋ ନାଁ ପ୍ରକାଶ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ଭିଡ଼ିଓ ଆରମ୍ଭ କରିବା। ନାରାୟଣଙ୍କର ରଙ୍ଗ ନୀଳ କ'ଣ ପାଇଁ ହେଇଛି? ଆପଣମାନେ ଏ ବିଷୟରେ କେବେ ଚିନ୍ତା କରିଛନ୍ତି? ଚାଲନ୍ତୁ, ମୁଁ ଆଜି ଏ ବିଷୟରେ କିଛି କହୁଛି। ମୁଁ ରାମାୟଣର କିଛି କଥା ଆପଣମାନଙ୍କୁ କହୁଛି। ରାମ ଆଉ ସୀତା, ମା ଜାନକୀ ମହାରାଣୀ ଆଉ ରାମଚନ୍ଦ୍ର। ଦିନେ ରାମଚନ୍ଦ୍ର ଆଉ ଜାନକୀ ମହାରାଣୀ ବସିଥିଲେ, କଥାବାର୍ତ୍ତା ହେଉଥିଲେ। ହଉ ହଉ ସୀତା, ମା ସୀତା କହିଲେ କି ମୋ ପାଦ ହେଉଛି ସୁନ୍ଦର, ମୋ ପାଦ ହେଉଛି ବହୁତ ସୁନ୍ଦର। ଆଉ ରାମଚନ୍ଦ୍ର କହିଲେ କି ଜାନକୀ, ତୁମ ପାଦ ହେଉଛି ରୂପରେ ସୁନ୍ଦର, କିନ୍ତୁ ମୋ ପାଦ ହେଉଛି ଗୁଣରେ ସୁନ୍ଦର। ରାମଚନ୍ଦ୍ର ଉଦାହରଣ ଦେଇକି କହିଲେ କି ଏ ଆକାଶକୁ ଦେଖୁଛ? ମା ସୀତା କହିଲେ ହଁ। ତ ଏ ଆକାଶର ରଙ୍ଗ କ'ଣ? ନା ନୀଳ। ଏ ରଙ୍ଗ ମୋ ପାଦ ରଙ୍ଗ ସହିତ ମିଶି ଯାଉଛି। ମା ସୀତା କହିଲେ ହଁ। ତେଣୁ ପ୍ରଭୁ ରାମଚନ୍ଦ୍ର କହିଲେ କି ଏ ଆକାଶର ଆଦି ତୁମେ ଜାଣିଛ? ଆଦି କେଉଁଠି ଅଛି? ଏହାର ଅନ୍ତ କେଉଁଠି ଅଛି ତୁମେ ଜାଣିଛ? ମା ସୀତା କହିଲେ ନା। ଯେମିତି ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ଠିକ୍ ସେମିତି ମୋ ପାଦର ରଙ୍ଗ ହେଉଛି ସେଇଆ। ତେଣୁ ମୋ ପାଦର ଆଦି ନାହିଁ କି ଅନ୍ତ ନାହିଁ। ଦ୍ୱିତୀୟ ଉଦାହରଣ ଦେଲେ କି ସମୁଦ୍ର ଦେଖିଛ? ସମୁଦ୍ର ବର୍ଣ୍ଣନା ଜାଣିଛ? ମା ସୀତା କହିଲେ ହଁ। ସମୁଦ୍ରର ରଙ୍ଗ କେମିତି? ନା ନୀଳ ଆସ୍ତରଣ, ନୀଳ ରଙ୍ଗ। କହିଲେ ସେ ରଙ୍ଗ ମୋ ପାଦ ନେଇଛି। ସମୁଦ୍ରରୁ ଗୋଟେ ବାଲ୍ଟି ପାଣି ଭରିଦେବ, ଢାଳିଦେବ ନେଇକି ସମୁଦ୍ର ଭିତରେ, ସମୁଦ୍ର ପାଣି ବଢ଼ିଯିବ? ସମୁଦ୍ରରୁ ଗୋଟେ ବାଲ୍ଟି ପାଣି ବାହାର କରି ନେଇ ଆସିବ, ସମୁଦ୍ର ପାଣି କମ୍ ହେଇଯିବ? ନା। ଅର୍ଥାତ୍ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତା ରଙ୍ଗ ମୋ ପାଦ ନେଇଛି। ତେଣୁ ମୋ ପାଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତୃତୀୟ ଉଦାହରଣ ଦେଲେ କି ଏ ଘନ ଜଙ୍ଗଲରେ କ'ଣ ଦେଖାଯାଉଛି? ନା ବୃକ୍ଷ ଦେଖାଯାଉଛି। ତ ବୃକ୍ଷର ପତ୍ର କେଉଁ ରଙ୍ଗର? ନୀଳ ରଙ୍ଗର। ତେଣୁ ପତ୍ର ରଙ୍ଗ ମୋ ପାଦ ନେଇଛି। ଏ ପତ୍ରକୁ ତୁମେ ଗଣି ପାରିବ? ଠିକ୍ ସେମିତି, ଯେମିତି ଏ ପତ୍ରକୁ କେହି ଗଣି ପାରିବେନି, ସେମିତି ମୋ ପାଦକୁ ମଧ୍ୟ କେହି ଗଣି ପାରିବେନି। ଏ ତିନିଟା ଉଦାହରଣ ମା ଜାନକୀ ରାଣୀକୁ ରାମଚନ୍ଦ୍ର ଦେଇଥିଲେ। ସେଥିପାଇଁ ପ୍ରଭୁଙ୍କର ରଙ୍ଗ ନୀଳ ହେଇଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଧନ୍ୟବାଦ।